ବରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ପାଣିରେ ପଡୁଛି ଡିଏମଏଫ ଫଣ୍ଡର ଲକ୍ଷ ଲକ୍ଷ ଟଙ୍କା, ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି। ଭଲ କରି ଦେଖନ୍ତୁ ଏଇ ଭିଜୁଆଲକୁ, କିଭଳି ଖତ ଖାଉଛି ଡିଏମଏଫ ଫଣ୍ଡରୁ କିଣାଯାଇଥିବା ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି। ମାତ୍ର କେଇ ବର୍ଷ ତଳେ କୋଇଡ଼ା ଅଞ୍ଚଳର ଅଳିଆ ଆବର୍ଜନା ସଂଗ୍ରହ ପାଇଁ ଡିଏମଏଫ ଫଣ୍ଡରୁ କିଣାଯାଇଥିଲା ଏସବୁ ଗାଡ଼ି। ଆଉ ଅନୁକମ୍ପା ଦେଖାଇ ଏହାର ଦାୟିତ୍ୱ ଗ୍ରୀନ ଇନୋଭେଟିଭ ପାୱାର ପ୍ରାଇଭେଟ ଲିମିଟେଡ ନାମକ ସଂସ୍ଥାକୁ ଦେଇଥିଲେ ଜିଲ୍ଲାପାଳ। ସେତେବେଳେ ମଧ୍ୟ ଏହି ସଂସ୍ଥାର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଥିଲେ କୋଇଡ଼ାବାସୀ। ଆଉ ଆଜି ଏହାର ପରିଣାମ ଆଖି ସାମ୍ନାରେ, ଆବର୍ଜନା ସଂଗ୍ରହରେ ସମ୍ପୂର୍ଣ୍ଣ ବିଫଳ କୋଇଡ଼ା ପ୍ରଶାସନ। ଏପଟେ ପଡ଼ି ପଡ଼ି ନଷ୍ଟ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି। ଡିଏମଏଫ ଫଣ୍ଡର ଯେଉଁ ଖର୍ଚ୍ଚ କରାହେଉଛି, ଆଉ ସେଥିରେ ସରପଞ୍ଚ ମାନେ ମେମ୍ବର ଅଛନ୍ତି, ମୁଁ ମେମ୍ବର ଅଛି, କଲେକ୍ଟର ବି ଅଛନ୍ତି, ସମସ୍ତଙ୍କର ସହମତରେ ପ୍ରୋଜେକ୍ଟ ସବୁ ତିଆରି ହୁଏ। କିନ୍ତୁ ଆମେ ଯାହା ଦେଖୁଛୁ, ପ୍ରଶାସନ ତା'ର ମନ ଇଚ୍ଛା ପ୍ରୋଜେକ୍ଟ ତିଆରି କରୁଛି। ଏପରିକି ଆପଣଙ୍କର ଗାଡ଼ି ସବୁ ଆଣୁଛି, ପଲ୍ୟୁସନ୍ ଗାଡ଼ି ଆଣୁଛି, ବିଭିନ୍ନ ଡଷ୍ଟବିନ୍ ଆଣୁଛି, ଏଗୁଡ଼ା ସବୁ ମାନେ କାମରେ ଲାଗୁନାହିଁ, ଯାହାଫଳରେ କି ଖତ ଖାଉଛି। ଏଇଟା ସମସ୍ତଙ୍କର ସହମତ, ସମସ୍ତଙ୍କର କେଉଁଠି ୟୁଟିଲାଇଜ୍ ହେବ, କେଉଁଠି କାମ ହେବ, ସେଇଟା ଜାଣିକରି କାମ ହେବା ଦରକାର, ସେ ଅନୁସାରେ କାମ ହେବା। କିନ୍ତୁ ଡିଏମଏଫରେ ଯେଉଁ ଖର୍ଚ୍ଚ କରାହେଉଛି ସଠିକ୍ ଭାବରେ ଖର୍ଚ୍ଚ କରାହେଉନି। ଏଇ ଯେଉଁ ଡିଏମଏଫରୁ ହଜାର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗାଡ଼ି ଅଣା ହେଉଛି, ଅନ୍ୟାନ୍ୟ ସାମଗ୍ରୀ ଅଣା ହେଉଛି, ଦେଖୁଥିବେ ଡିଏମଏଫରୁ ଆଣି କୌଣସି କାର୍ଯ୍ୟ ନକରି ଆଜି ଦେଖନ୍ତୁ ଗାଡ଼ି ହେଉ ବା ଷ୍ଟ୍ରିଟ୍ ଲାଇଟ୍ ହେଉ, ସବୁ ଖତ ଖାଉଛି, ଗଛ ଉଠିଗଲାଣି। ଆଜି ଡିଏମଏଫରୁ ଖର୍ଚ୍ଚ କରି ଚାରି ଲକ୍ଷ ଟଙ୍କାର ମଶାରୀ କେଉଁ ଅଲଗା ଜାଗାରେ କୌଣସିଟି ଫଲ ଗଛ ଲଗାଉଛନ୍ତି, ଯେଉଁ କାମରେ ଲଗାଇବା କଥା ଡିଏମଏଫ ଖର୍ଚ୍ଚ ସେଇଠି ନ ଲଗାଇକି ଅଯଥାରେ ଆଣି ଡିଏମଏଫରୁ ଖର୍ଚ୍ଚ କରି ଏଇ ଗାଡ଼ିଗୁଡ଼ା ପଚୁଛି। ଏଇଭଳିଆ ଏଇ ବ୍ଲକ କାର୍ଯ୍ୟାଳୟ ଭିତରେ ମ୍ୟାଡ଼ାମ ବିଡ଼ିଓ ମ୍ୟାଡ଼ାମ ଡେଲି ଆସିକି ଦେଖୁଛନ୍ତି, ଏଇଗୁଡ଼ା ଧୂପ ଦେଇକି ଏଇଭଳିଆ ଖତ ଖାଇକି ରହିଛି, କୌଣସି କାମରେ ନ ଲାଗିକି ଏଇଭଳିଆ ଅଯଥାରେ ଖର୍ଚ୍ଚ କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ଉଦ୍ଦିଷ୍ଟ ଡିଏମଏଫ ପାଣ୍ଠି, ହେଲେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏହାର ବ୍ୟବହାର କେମିତି କରୁଛି ତାହା ଜଳଜଳ ହୋଇ ଦିଶୁଛି। ପ୍ରଶ୍ନ ଉଠୁଛି, ଏଭଳି ଅବହେଳା ପାଇଁ ଦାୟୀ କିଏ? ଦାୟିତ୍ୱରେ ଥିବା ଅଧିକାରୀ କରୁଛନ୍ତି କ'ଣ? ସରକାରୀ ଟଙ୍କାର ଅପବ୍ୟବହାର ହେଉଥିବା ଜାଣି ମଧ୍ୟ କାହିଁକି ପଦକ୍ଷେପ ନେଇନାହାନ୍ତି ଜିଲ୍ଲାପାଳ? ନା ସବୁ ଜାଣିଶୁଣି ବସିଛନ୍ତି ଜିଲ୍ଲାପାଳ? ସୁନ୍ଦରଗଡ଼ ବଣାଇରୁ ସୁଦାମ ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।